ରିସେଣ୍ଟଲି ଡେଲିଭରି ବୟ 2 ମୁଭିର ଟ୍ରେଲର ୟୁଟ୍ୟୁବରେ ଡ୍ରପ୍ ହେଇଛି। ନମସ୍କାର। ଏହି ଓଡ଼ିଆ ସିନେମାଟି ଗଣେଶ ପୂଜାରେ ମୁକ୍ତିଲାଭ କରୁଛି। ଏହାର ଫାଷ୍ଟ ପାର୍ଟରେ ପାର୍ଥ ଫୁଡ୍ ଡେଲିଭରି କମ୍ପାନୀରେ ଡେଲିଭରି ବୟର କାମ କରୁଛି। ମୁଭିର କାହାଣୀ ହେଉଛି, ପାର୍ଥର ଫ୍ରେଣ୍ଡର ଆକ୍ସିଡେଣ୍ଟ ହୁଏ ଗୋଟେ ଡେଲିଭରି ଦେବା ଟାଇମରେ। ଏହି କନସେପ୍ଟ ଉପରେ ହିଁ ମୁଭିର କାହାଣୀ ଆଗକୁ ବଢ଼େ। ଏହାର ସେକେଣ୍ଡ ପାର୍ଟରେ ପାର୍ଥ ନିଜକୁ ଏକ ରହସ୍ୟମୟ ହତ୍ୟା ସହିତ ଜଡ଼ିତ ଦେଖେ। ତାଙ୍କ ବାପା ଜଣେ ପୋଲିସ ଅଫିସର, କିନ୍ତୁ ପାର୍ଥଙ୍କ ଉପରେ ସନ୍ଦେହ ବଢ଼ି ଚାଲେ। ଏହା ମଧ୍ୟରେ ତାଙ୍କ ଭଉଣୀ ପଲ୍ଲବୀଙ୍କ ମୃତ୍ୟୁର ପୁରୁଣା ଦୁଃଖ ଆଉଥରେ ଉଠେ, ଯାହା ମିଡ଼ିଆ ଓ ଜନସାଧାରଣଙ୍କ ଚାପରେ ଘଟିଥାଏ। ଏହି ମୁଭିର ଡାଇରେକ୍ଟର ହେଉଛନ୍ତି ଅଶ୍ୱିନ ତ୍ରିପାଠୀ। ଏହା ଏକ କ୍ରାଇମ୍ ଡ୍ରାମା ସସ୍ପେନ୍ସ ମୁଭି। କାହାଣୀରେ ଯେଉଁ ଗୋଟେ ୟୁନିକନେସ୍ ଅଛି, ଏଥିରେ ଥ୍ରିଲର ଅଛି, କ୍ରାଇମ୍ ବି ଅଛି। ଏଇଟା ହେଉଛି ଏଇ ଜେନେରେସନର କାହାଣୀ। ଆପଣ ଏଇ ମୁଭିକୁ ଦେଖିବାକୁ ଏକ୍ସାଇଟେଡ୍ ଅଛନ୍ତି କି? କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 27 ଅଗଷ୍ଟକୁ ଅପେକ୍ଷା କରିବାକୁ ହେବ।